झील गाधई जा अना पाइप रे पानी पानी पाइप रे पानी आसिलानी झील एवं आ करबो नै की काम करे हेडी काम करनी कोन को तीटा को कोडो की घोड़ा भी हाउ
ମା ଆଇଟା ଶୁଣୁ ମା ବୋଉକୁ ଆଇଟା ଯେ ତ ଆଇ କାଇଁ ଝିଅ ତ ଆଇ କାଇଁ ତା ଗୋଡ଼ଟା ଖଣ୍ଡିଆ ହେଇଯାଇଛି ପାଞ୍ଚଟା ତେଲୁ ଡାକି ହବୁନି ଭାଇକି ଦେବୁନି ହଁ ଭାଇକି ଭାଇ ନଗେଇବ ଗୋଟେ ଏଇ କଡ଼କା ଭଉଣୀ ନଗେଇବ ଭାତ ଖାଇବୁ ସେ ଭାତ ଖାଏ। ଡାଲି ଭାତ ନା କଣ ଦିଅ ନା ଗରମ ଭାତ ଡାଲି ଏଠି ଭଜା ତାକୁ ଟେକିକି ଆଣିକି କଲୁ କହିଲେ ଭାତ କହିଦେଉଥିଲି ତାହେଲେ हाय हेलो ବାନ୍ଧେନି